ଦୁର୍ଗାପୂଜାର ମାହୋଲ, ଆଉ ଗୋଟେ ପଟେ ନବରାତ୍ରି ଆରମ୍ଭ ହୋଇଯାଇଛି। ନବରାତ୍ରି କଥା ଆସିଲେ ଦାଣ୍ଡିଆ କଥା ତ ଆପଣଙ୍କ ମନକୁ ନିଶ୍ଚିତ ଆସିବ। ବର୍ତ୍ତମାନ ମୁଁ ବର୍ତ୍ତମାନଙ୍କୁ ଦେଖାଇବାକୁ ଚାହିଁବି ତେବେ ଅଛି ଜନତା ମଇଦାନରେ କିଭଳି ଭାବରେ ପୁରା ସର୍ବରମ ପରିବେଶ ରହିଛି। ସମସ୍ତେ ଦାଣ୍ଡିଆରେ ପୁରା ମଧୁଲ ଅଛନ୍ତି, ଯୁବପିଢ଼ିଠୁ ନେଇକି ଯଦି କହିବା ମହିଳାମାନେ ମଧ୍ୟ ଏଠି ସାମିଲ ହେଉଛନ୍ତି। ଆଉ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ଦେଖିବାକୁ ମିଳିଛି, ଆଉ ସମସ୍ତେ ଦାଣ୍ଡିଆରେ ପୁରା ମଧୁଲ ଅଛନ୍ତି। ସଙ୍ଗୀତର ତାଳେ ତାଳେ ସମସ୍ତେ ଦାଣ୍ଡିଆ ଖେଳୁଛନ୍ତି, କିଛି ପ୍ରତିକ୍ରିୟା ମଧ୍ୟ ନେବା। ମ୍ୟାଡ଼ାମ, ଆପଣ ଯେଉଁ ଦାଣ୍ଡିଆ ଆୟୋଜନ କରିଛନ୍ତି, କେମିତି ଲାଗୁଛି? କେତେ ଜଣ ଏଥିରେ ପାର୍ଟିସିପେଟ୍ କରୁଛନ୍ତି? କେତେ ସେବା ପ୍ରୟାସ ପ୍ରତ୍ୟେକ ବର୍ଷ ଗୋଟେ କଜ୍ ପାଇଁ କରେ। ଆମର କାଲି ବି ଗୋଟେ ଏଜୁକେସନାଲ୍ ସ୍କଲାରସିପ୍ ଦିଆହେଇଛି, ଆଜି ବି ଏଜୁକେସନାଲ୍ ସ୍କଲାରସିପ୍ ଗୋଟେ ଅଛି, ଏବଂ ଆମର ଗୋଟେ ଫେଲିସିଟେସନ୍ ଏହି ସିଜନ୍ରେ ଅଛି। ଓଡ଼ିଶା ମୋ ପରିବାରକୁ ଆମେ କରୁଛୁ। ବିଭିନ୍ନ ସମୟରେ ସେମାନେ ଅସହାୟ ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି, ଏବଂ ସେବା ପ୍ରୟାସ ସବୁବେଳେ ଯେ ଲୋକଙ୍କ ସହିତ ଠିଆ ହେଇଛି। ଆମେ ଏଇଠି କଜ୍ ପାଇଁ କରୁଛେ, ସମସ୍ତେ ହାତ ବଢ଼ାନ୍ତି, ଆଉ ଏଇଟା ମୋଷ୍ଟ ପପୁଲାର ହେଇଯାଏ ଜାନ୍ତା ମଇଦାନ ଗ୍ରାଉଣ୍ଡକୁ। ଥ୍ୟାଙ୍କସ୍ ଟୁ କମିଶନରେଟ୍ ପୋଲିସ ଏତେ ସହଯୋଗ କରନ୍ତି, ଡିଏମ୍ସି ତାଙ୍କର ଟଏଲେଟ୍ ପ୍ରୋଭାଇଡ଼୍ ଟୁ ପ୍ରତ୍ୟେକଟି ଜିନିଷ ତଦାରଖ ପାଇଁ, ବିଡ଼ିଏ ସପୋର୍ଟ କରେ, ଏବଂ ବିଭିନ୍ନ ଆମର ସମସ୍ତେ ଦେଖୁଥିବେ ଡ୍ୟାନ୍ସ ଗ୍ରୁପ୍ ଇଏ ପାର୍ଟନର୍ସ ଆଣ୍ଡ ଇଏ ପାର୍ଟିସିପେଣ୍ଟ ସେମାନେ ଆର୍ଲି ମର୍ଣ୍ଣିଂ ସକାଳ 5ଟାରୁ ଫୋନ୍ କରିକି ବୁକିଂ କରନ୍ତି, ତ ତାଠୁ ବଡ଼ ଖୁସିର ମୁହୂର୍ତ୍ତ କିଛି ନାହିଁ। ନିଶ୍ଚିତ ଆମର ହେଲ୍ଥ ସର୍ଭିସେସ୍ ଅଛି, କ୍ୟାନ୍ସର ଆୱେର୍ନେସ୍ ପ୍ରୋଗ୍ରାମ୍ସ ଅଛି, ଏବଂ ମୁଭିଜ୍ରେ ଆକ୍ଟିଂ ଲାଇନ୍ରେ କେମିତି ବଲିଉଡ଼କୁ ଏଣ୍ଟ୍ରି କରିବେ ତା ପାଇଁ ବି ସ୍ୱପ୍ନାପତି ଗୋଟେ ଆଡ଼ଭର୍ଟାଇଜ୍ କରିଛନ୍ତି, ଏବଂ ବିଭିନ୍ନ ଫୁଡ଼୍ ଷ୍ଟଲ୍ସ ଅଛି, ଷ୍ଟିକ୍ କାଉଣ୍ଟର ଅଛି, ଏବଂ ସନ୍ଶାଇନ୍ ହସ୍ପିଟାଲ ବି ଆମର ହସ୍ପିଟାଲ ପାର୍ଟନର ଭାବରେ ଆମ୍ବୁଲାନ୍ସ ରଖିଛନ୍ତି, ତାଙ୍କ ଟିମ୍ ଫାର୍ଷ୍ଟ ଏଡ୍ ନେଇକି ରହିଛନ୍ତି। ତ ଆମେ ଚେଷ୍ଟା କରୁ ସବୁ ଦିଗରୁ ନେବା, ପିଲାଙ୍କ ଫେଭରେଟ୍ ଡୋମିନୋଜ୍ ଥାଇକି ମକ୍ଟେଲ୍ ଅଛି, ଚାଟ୍ ପକୋଡ଼ାସ୍ ଏଭ୍ରିଥିଙ୍ଗ ଇଜ୍ ଦେୟାର। ସୋ ଏଇଠିକି ଥରେ ଆସିଲେ ସନ୍ଧ୍ୟା 6ରେ ଏଣ୍ଟ୍ରି କଲେ ଲୋକ 10ଟା ପୂର୍ବରୁ ବାହାରନ୍ତି ନାହିଁ, ଇଭେନ୍ ମୋର୍ ମ୍ୟୁଜିକ୍ ମୋହର କୁହନ୍ତି। ତେଣୁ ସେଇଟା ହିଁ ମାଆଙ୍କର ଆଶୀର୍ବାଦ ଆଉ ସମସ୍ତଙ୍କର ଭଲ ପାଇବା। ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା, ଯେଉଁମାନେ ଦାଣ୍ଡିଆର ତାଳେ ତାଳେ ପୁରା ମଜବୁତ ଅଛନ୍ତି, ସଙ୍ଗୀତ ନାଚ କେମିତି ଲାଗୁଛି ଆପଣଙ୍କୁ? ଦାଣ୍ଡିଆ ବହୁତ ବହୁତ ମଜା ଆସୁଛି, ମୁଁ ତ ସମସ୍ତଙ୍କୁ ଇନଭାଇଟ୍ କରିବି। ପୁରା ଦଶହରା ଯାକ 5 ଦିନ ପୁରା ଜନତା ମଇଦାନକୁ ସେବା ପ୍ରୟାସ ଫାଉଣ୍ଡେସନ ସାଙ୍ଗରେ କଳିଙ୍ଗ ଗର୍ବର ସେଲିବ୍ରେଟ୍ କରନ୍ତୁ। ୟୁ କ୍ୟାନ୍ ସି ଦ ଏକ୍ସାଇଟମେଣ୍ଟ ହିୟର ଅଲ୍ସୋ, ସୋ ପ୍ଲିଜ୍ କମ୍ ଆଣ୍ଡ ସପୋର୍ଟ ଆର୍ କଜ୍। ସେବା ପ୍ରୟାସ ଖାଲି ସେଲିବ୍ରେସନ, ଆମର ଗୋଟେ କଜ୍ ବି ଅଛି ଆମ ଏନ୍ଜିଓର, ତାକୁ ବି ଫୁଲଫିଲ୍ କରେ, ଆପଣ ଦେଖିପାରୁଥିବେ ସମସ୍ତଙ୍କୁ ଏନ୍ଜୟମେଣ୍ଟ ଦିଅ ଭାବରେ। ଆଉ କିଛି ମଧ୍ୟ ଆମେ ପ୍ରତିକ୍ରିୟା ନେବା, ପୁରା ମାହୋଲ ଆପଣ ଦେଖିପାରୁଥିବେ ଗୀତର ତାଳେ ତାଳେ ସମସ୍ତଙ୍କ ଭିତରେ ସେଇ ମଜବୁତ ଅଛି, ଆଉ ସମସ୍ତେ ବହୁତ ଉତ୍ସାହିତ ଅଛନ୍ତି, ଦାଣ୍ଡିଆରେ ତାଳେ ତାଳେ ନାଚୁଛନ୍ତି। ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା, କେମିତି ଲାଗୁଛି ଦାଣ୍ଡିଆରେ ଆପଣ କେତେ ଏକ୍ସାଇଟେଡ୍? ଦାଣ୍ଡିଆ ପାଇଁ ତ ଆମେ ଅଲୱେଜ୍ ଏକ୍ସାଇଟେଡ୍ ଥାଉ, ମୁଁ ଆଣ୍ଡ ଆମ ଟିମ୍, ଆମେ ଯେବେ ବି ସହପ୍ରାଇଜ୍ ଦାଣ୍ଡିଆ ହୁଏ ଜନତା ମଇଦାନରେ ଆମେ ସବୁବେଳେ ପ୍ରେଜେଣ୍ଟ ରହୁ ଆଣ୍ଡ ସବୁବେଳେ ସମସ୍ତଙ୍କୁ କ୍ରାଉଡ଼କୁ ସପୋର୍ଟ କରୁ। ଲାଇକ୍ ୱେ ଲାଇକ୍ ହଁ, ଏଠି କାଫି ଲୋକ ଅଛନ୍ତି ଯେଉଁମାନେ ଦାଣ୍ଡିଆ ଗର୍ବା କରି ଜାଣିନାହାନ୍ତି, ସୋ ୱି ଆର୍ ହିଅର୍ ଟୁ ସପୋର୍ଟ ଦେମ୍, ଟୁ ଟେଲ୍ ଦେମ୍ ହ୍ୱାଟ୍ ଇଜ୍ ଦାଣ୍ଡିଆ, ହାଉ ଡିସିପ୍ଲିନ୍ ଇଟ୍ ଇଜ୍, ସମସ୍ତେ ଡିସିପ୍ଲିନ୍ ଫଲୋ କରୁଛନ୍ତି, ଯେ ଟ୍ରାଇଙ୍ଗ୍ ଟୁ ମ୍ୟାଚ୍ ଦେଖୁଥିବେ, ସମସ୍ତେ ନିଜେ ମ୍ୟାଚ୍ କରିବାକୁ ଚେଷ୍ଟା କରୁଛନ୍ତି। ସୋ ୱି ଆର୍ ଭେରି ମଚ୍ ହ୍ୟାପି ଦ୍ୟାଟ୍ ଦେର୍ ଆର୍ ସମ୍ କ୍ରାଉଡ଼୍, ସେମାନେ ଆମକୁ ସପୋର୍ଟ କରୁଛନ୍ତି, ସୋ ୱି ଆର୍ ହ୍ୟାପି ଦ୍ୟାଟ୍ସ ଇଟ୍। ବହୁତ ଭଲ ଲାଗୁଛି, ଏକ୍ସାଇଟିଂ ଲାଗୁଛି, ନାଚିଆ ଲାଗୁଛି। ତାପରେ ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା, ଦାଣ୍ଡିଆ ଏନ୍ଜୟ କରିବା ପାଇଁ ଆସୁଛ, କେମିତି ଲାଗୁଛି? ବହୁତ ବଢ଼ିଆ ଲାଗୁଛି, ଆକ୍ଚୁଆଲି ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଏଠି ଆସିଛି, ମୁଁ କେବେ ଏକ୍ସପିରିଏନ୍ସ କରିନଥିଲି, ବହୁତ ବଢ଼ିଆ ଲାଗୁଛି। ପ୍ରତିକ୍ରିୟା ନେଉଥିଲେ କେଉଁଠି ନା କେଉଁଠି ସମସ୍ତଙ୍କ ଭିତରେ ସେ ଏକ୍ସାଇଟମେଣ୍ଟ ଦେଖିବାକୁ ମିଳୁଛି, କେବଳ ଯେ ଯଦି କହିବା ଯୁବକ ଯୁବତୀ ନୁହଁ, ମହିଳାମାନେ ମଧ୍ୟ ସାମିଲ ହେଇଛନ୍ତି, ସେମାନଙ୍କୁ ମଧ୍ୟ ବହୁତ ଏକ୍ସାଇଟେଡ୍ ଅଛନ୍ତି। ଦାଣ୍ଡିଆ ତାଳେ ତାଳେ ସଙ୍ଗୀତର ତାଳେ ତାଳେ ସମସ୍ତଙ୍କ ଭିତରେ ସେ ନାଚ ଦେଖିବାକୁ ମିଳୁଛି, ସେ ଉତ୍ସାହ ଦେଖିବାକୁ ମିଳୁଛି, ଅନ୍ୟପଟେ ଖାଦ୍ୟପେୟର ମଧ୍ୟ ବ୍ୟବସ୍ଥା କରାଯାଉଛି, ସମସ୍ତେ ଖାଉଛନ୍ତି, ପିଉଛନ୍ତି, ଏନ୍ଜୟ କରୁଛନ୍ତି। ମ୍ୟାଡ଼ାମ କେତେ ଏକ୍ସାଇଟେଡ୍ ଅଛନ୍ତି ଦାଣ୍ଡିଆ ପାଇଁ? କେତେ ଏକ୍ସାଇଟେଡ୍ ବହୁତ ବହୁତ ଏକ୍ସାଇଟେଡ୍, ସଦାବେଳେ ମୋର ଇଚ୍ଛା ହୁଏ କରିବା ପାଇଁ।
ଖେଳାଳି କିନ୍ତୁ ଏକ୍ସାଇଟେଡ୍। ଆଜିକାଲି ଆପଣ ଯେତେବେଳେ ୟଙ୍ଗ ଥିଲେ ସେତେବେଳେ ଦାଣ୍ଡିଆର ମାହୋଲ କେମିତି ଥିଲା, ଏବେ ମାହୋଲ କେମିତି ଦେଖୁଛନ୍ତି? ବହୁତ ଭଲ, ବହୁତ ଭଲ ଭାବରେ। ମାଉସୀ ଯେମିତି କହୁଥିଲେ ତାଙ୍କୁ ବୟସ 50 ହେଲାଣି, କିନ୍ତୁ ତାଙ୍କ ଭିତରେ ସେ ଜୋଶ ପରି ରହିଛି, ଆଉ ଦାଣ୍ଡିଆର ତାଳେ ତାଳେ ସମସ୍ତେ ଛୋଟଠୁ ବୁଢା ସମସ୍ତେ ନାଚୁଛନ୍ତି ଆଉ ଏନ୍ଜୟ କରୁଛନ୍ତି। ଆପଣ ବି ଯଦି ଦାଣ୍ଡିଆର ମଜା ନେବାକୁ ଚାହୁଁଛନ୍ତି ତେବେ ଜନତା ମଇଦାନ ଆସନ୍ତୁ। 24 ତାରିଖ ପର୍ଯ୍ୟନ୍ତ ଏଠି ଦାଣ୍ଡିଆର ଦାଣ୍ଡିଆ ଅନୁଷ୍ଠିତ ହେଉଛି, ଆପଣମାନେ ମଧ୍ୟ ଏନ୍ଜୟ କରିପାରିବେ। ଭୁବନେଶ୍ୱରରୁ ଭିଡ଼ିଓ କରିଲେ ସଞ୍ଜୀବ ମହାନ୍ତିଙ୍କ ସଚିନ୍ ତାଙ୍କ ରିପୋର୍ଟ ଆଜି। जदि आपणको आम भिडियोटी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।